ସାର୍ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଟକ ବାରବାଟି ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ। ସାର୍ କ'ଣ କହିବେ, ହଠାତ୍ ଡିଜିଙ୍କୁ ପରିବର୍ତ୍ତନ କରାଗଲା, ରାତି ଅଧିଆ, କ'ଣ ଏହା ଉପରେ ଆପଣଙ୍କର ମତ କ'ଣ ରହିବ? ବିଗତ କିଛି ଦିନ ଧରି ଯଦି ଆପଣ ରାଜ୍ୟର ଶାସନ ପ୍ରଣାଳୀ ଦେଖୁଥିବେ, ଏଠି ଗୋଟେ 5T ସଚିବ ଆସିଛନ୍ତି ବର୍ତ୍ତମାନ ପିକ୍ଚରକୁ, ଯାହାଙ୍କୁ ସିନିୟର ଅଫିସରମାନେ ଫଲୋ କରୁଛନ୍ତି ଏବଂ ସିଏ କେନ୍ଦ୍ରବିନ୍ଦୁ ହେଉଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ରାଙ୍କ ଅଫିସର୍ସମାନେ ମଧ୍ୟ ତାଙ୍କ ଆଗ ପଛରେ ଯିବା ଆସିବା କରୁଛନ୍ତି। ପୋଲିସ ମଧ୍ୟ ତାଙ୍କୁ ମାତ୍ରାଧିକ ସହଯୋଗ କରୁଛି, ଯାହା ସାଧାରଣତଃ ଗୋଟେ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଦେଖାଯିବା କଥା ନୁହଁ। ତେଣୁ ମିସ୍ ୟୁଜ୍ ଅଫ୍ ପାୱାର ସେ କରିଡ଼ରଟା ବର୍ତ୍ତମାନ କରୁଛି, ଯେହେତୁ ମୁଖ୍ୟମନ୍ତ୍ରୀ କିଛି ବୁଝିପାରୁନାହାନ୍ତି। ତେଣୁ ଇଏ ତା'ର ଆଡ଼ଭାଣ୍ଟେଜ୍ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଏହାରି ପ୍ରତିଫଳନ ଘଟିଲା ଯେ ଗୋଟେ ଡିଜି, ପୋଲିସ ଡିଜି, ସର୍ବମୟ କର୍ତ୍ତା ଯିଏ ପୋଲିସ ଡିପାର୍ଟମେଣ୍ଟର ଓଡ଼ିଶାର, ନିଶ୍ଚିତ ରୂପେ ଯେତେବେଳେ ସରକାର ତାଙ୍କୁ ନିଯୁକ୍ତି ଦେଇଥିବେ, ତାଙ୍କର ପୁରା ଟ୍ରାକ୍ ରେକର୍ଡ଼ ଦେଖିକି ତାଙ୍କୁ ନିଯୁକ୍ତି ଦେଇଥିବେ ଏବଂ ସେ ଅନୁସାରେ ପଠାଇଥିବେ ଦିଲ୍ଲୀ ଆପ୍ରୁଭାଲ୍ କରିବା ପାଇଁ। ହଠାତ୍ ସେପରି ଏକ ବ୍ୟକ୍ତିଙ୍କୁ ୱିଦାଉଟ୍ ଏନି ନୋଟିଫିକେସନ୍, ୱିଦାଉଟ୍ ଏନି ଡିସ୍କସନ୍, ରାତି ଅଧରେ ନିଲମ୍ବ ବିଦା କରିବା ଏବଂ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ତାଙ୍କୁ ଅନ୍ୟ ଜଣେ ଡିଜିଙ୍କୁ, ଇଣ୍ଟରିମ୍ ଡିଜିଙ୍କୁ ଚାର୍ଜ ନେବା ପାଇଁ କହିବା, ଏହା ଏକ ସିନିୟର ଅଫିସରଙ୍କ ପ୍ରତି ଅପମାନ। ଯଦି ସେପରି ଏକ କୌଣସି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଥିଲା କିମ୍ବା ଲାଗିଥିଲା, ତାହେଲେ ହୁଏତ ଡିପାର୍ଟମେଣ୍ଟାଲ ଇନକ୍ୱାରି କରି ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ଯେଉଁପରି ଭାବରେ ଆକ୍ସନକୁ ଓହ୍ଲାଇଲେ, ତାହା ସାଧାରଣ ଲୋକଙ୍କୁ ଆଚମ୍ବିତ କରିଛି ଯେ ଆମେ ଅନୁଭବ କରୁଛୁ ଯେ ଡିଜି ବୋଧେ ସଚିବଙ୍କ କଥା ଶୁଣୁନଥିଲେ, ଯାହାପାଇଁ ତାଙ୍କୁ ଏ ପରିଣାମ ଭୋଗ କରିବାକୁ ପଡ଼ିଲା।